ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ ବାରଙ୍ଗ ବ୍ଲକ ରାମଦାସପୁର ଗ୍ରାମ ପଞ୍ଚାୟତର ରାମେଶ୍ୱର ମନ୍ଦିରରେ ଅଛୁ। ଦେବସ୍ନାନ ପୂର୍ଣ୍ଣିମା ଏଠି ଅନୁଷ୍ଠିତ ହୋଇଯାଇଛି। ଆମେ ପଚାରିବୁ ନନାଙ୍କୁ, ନନା ଦେବସ୍ନାନ ପୂର୍ଣ୍ଣିମାର ଯେଉଁ ବିଧି ଏଠି ସବୁ ହେଇଛି ସେ ବିଷୟରେ କିଛି କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ। ହଁ, ମୋ ନାଁ ହେଉଛି ଶଙ୍କର ପ୍ରସାଦ ପତି, ମୁଁ ଏଇଠିକାର ବାସିନ୍ଦା। ଦେବସ୍ନାନ ପୂର୍ଣ୍ଣିମା ଆମର ଏଠି ପ୍ରତିବର୍ଷ ଏଇଭଳି ହୁଏ, ଆଉ ସ୍ନାନ ପୂର୍ଣ୍ଣମୀରେ ସ୍ନାନ ବିଧିରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରହି ତାଙ୍କର ସ୍ନାନ ଯାତ୍ରା ସବୁ ହୁଏ। ସ୍ନାନ ପୂର୍ଣ୍ଣମୀ ପରେ ସେଇଠୁ ଭକ୍ତମାନେ ପ୍ରସାଦ ପାଆନ୍ତି, ଯାଆନ୍ତି। ଯେଉଁ ଆମର ଯେଉଁ ସ୍ନାନ ହୁଏ ତା'ର କ'ଣ ରୀତିନୀତି ଅଛି ସବୁ ସେ ବିଷୟରେ ଟିକେ କୁହନ୍ତୁ, କେବେଠୁ ହେଉଛି ଏଠି? ଇଏ ତ ପ୍ରାୟ ସ୍ନାନ ପୂର୍ଣ୍ଣମୀ ଆମର ପ୍ରାୟ ଆଜି 42 ବର୍ଷ ହେଲା ହେଉଛି। ତା ପୂର୍ବରୁ ଆମର 1900 ଜଗନ୍ନାଥ ବଳଭଦ୍ର ସୁଭଦ୍ରା 1922 ମସିହାରୁ ଆସିଲେଣି ଏଠିକି। ଆମର ପ୍ରଥମେ ଚାଳ କୁଡ଼ିଆ ଘର ଥିଲା, ତାପରେ ଆସ୍ତେ ଆସ୍ତେ ମନ୍ଦିର ତିଆରି ହେଲା, ମନ୍ଦିର ତିଆରି ହେଇକି ଅବସ୍ଥାପିତ କରାଗଲା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ। ତାପରେ ଏଠି ପ୍ରାୟ 42 ବର୍ଷ ହେଲା ସ୍ନାନ ଯାତ୍ରା ଆମର ନିର୍ବାହ କରାହେଉଛି। ସ୍ନାନ ପୂର୍ଣ୍ଣିମା ନନା, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ଯେଉଁ ସ୍ନାନ ପୂର୍ଣ୍ଣିମା ତା'ର ମହତ୍ତ୍ୱଟା କ'ଣ, କ'ଣ ପାଇଁ ଜଗନ୍ନାଥ ସ୍ନାନ କରନ୍ତି? ସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ ହେଲା ଏ ଯେଉଁ ବୈଶାଖଜନିତ ପ୍ରଚଣ୍ଡ ରୌଦ୍ରତାପ ନିବାରଣ ପାଇଁ ଠାକୁରଙ୍କର ଚନ୍ଦନ ଯାତ୍ରା ଓ ସ୍ନାନ ଯାତ୍ରା ଅନୁଷ୍ଠିତ କରାଯାଏ। ପୁରୀ ଜଗନ୍ନାଥ ମନ୍ଦିରରେ କ'ଣ ସବୁ ରୀତିନୀତି ଯାହା ଏଠି ସେଇ ରୀତିନୀତି? ନାଇଁ, ସିଏ ତ ଭିନ୍ନ ହବ, ସେ ନୀତି ଭିନ୍ନ ହବ, କାହିଁକିନା ସିଏ ତାଙ୍କର ସବୁ ସେବା ପୂଜା ଅଲଗା ଅଛନ୍ତି, ନିଯୋଗ ଅଲଗା ଅଛନ୍ତି। ଆମର ଏଠି ନିଯୋଗ କ'ଣ ଅଛନ୍ତି କି? ଆମର ଆମେ ନିଜେ ଯାହା କରିବା କଥା କରିବୁ, ଯେତିକି ଆମ କ୍ଷମତା ଅନୁସାରେ ଆମେ କରିବୁ ନା। ଆଉ ଆମର କ'ଣ ପୁରୀ ଭଳିଆ କ୍ଷମତା ଅଛି ସେମିତି କରିପାରିବୁ? ବିଧି ବିଧାନ କରିପାରିବୁ? ସେ ବିଧି ବିଧାନ ଏତେ ହେଇପାରିବନି, କିନ୍ତୁ ଯେତିକି ଆବଶ୍ୟକ ସେତିକି ହେଇପାରୁଛି। ଆଉ କ'ଣ କହିବେ ଆପଣ ସ୍ନାନ ପୂର୍ଣ୍ଣିମା ବିଷୟରେ କ'ଣ କହିବେ ଆପଣ? ଦୀପଦ କୁହନ୍ତୁ, ନା କୁହନ୍ତୁ। ମୁଁ ନା ଚିନ୍ମୟ ପତି। ଆମର ଏଠି ସ୍ନାନ ପୂର୍ଣ୍ଣିମା 42 ବର୍ଷ ହେଲାଣି ହେଇଆସୁଛି, ଏବଂ ପ୍ରତିବର୍ଷ ଆମେ ଆସିକି ଏଠି ଯେଉଁ ଯୁବକ ଶ୍ରେଣୀର ଆପଣଙ୍କର ଅଛନ୍ତି ବ୍ରାହ୍ମଣ ମାନେ ଅଛନ୍ତି, ତାଙ୍କର ଅବଦାନ କ'ଣ ରହୁଛି? ସମସ୍ତେ ଆସନ୍ତି ଏଠିକି, ସମସ୍ତେ ସହଯୋଗ ବି କରନ୍ତି। ଯିଏ ଯାହାର ଅଲଗା ବାହାରେ ଯଦି ଯିଏ ଚାକିରି ବାକିରି କରିଛନ୍ତି ଆସିପାରନ୍ତିନି, ନହେଲେ ଅଲଗା ଯେଉଁମାନେ ଗାଁରେ ରୁହନ୍ତି ଯିଏ ଯାହା ସମୟ ବାହାର କରି ଆସିକି ସ୍ନାନ ଯାତ୍ରାରେ ସମସ୍ତେ ସହଯୋଗ କରନ୍ତି। ସୁରୁଖୁରୁରେ ସ୍ନାନ ଯାତ୍ରା ପାଳିତ ହୁଏ। ଆମ ସାଙ୍ଗେ ଅଛନ୍ତି ମନ୍ଦିରର ପୂଜକ, ତାଙ୍କୁ ପଚାରି ବୁଝିବା ସ୍ନାନ ପୂର୍ଣ୍ଣିମା ବିଷୟରେ ସେ କ'ଣ କହିବେ। ରବି ନନା, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ, କ'ଣ କହିବେ? ହଁ, ମୁଁ କହିବି ଏଇଆ ଯେ ମୁଁ ଏଠିକି 10 ବର୍ଷ ହେଲା, ମୋର ଆଗରୁ ମୋ ପୁଅ ଏଠି ପୂଜା କରୁଥିଲେ। ଏଇ ଯେଉଁ ଅନୁଭାଇ 42 ବର୍ଷ ହେଲା ଆଗ ଜଗନ୍ନାଥ ମନ୍ଦିର, ତା ଆଗରୁ କ'ଣ ହେଇଛି ମୁଁ ଜାଣିନାହିଁ। ମୁଁ 10 ବର୍ଷ ହେଲା ଏଠି ପୂଜା କରିଆସୁଛି। ଯେଉଁ ବର୍ଷ ଯେମିତି ଯାହା ହେବା କଥା ସ୍ନାନ ପୂର୍ଣ୍ଣିମାର ରୀତିନୀତି ଅନୁସାରେ ଯାହା ହୁଏ, ଅବଶ୍ୟ ଆମେ ପୁରୀ ଭଳିଆ ଶ୍ରୀକ୍ଷେତ୍ର ଭଳିଆ ତ କରିପାରିବା ନାହିଁ, କିନ୍ତୁ ଯାହା ଯେତିକି ହେବା କଥା ଯୁବକମାନଙ୍କ ସାହାଯ୍ୟରେ ସହାନୁଭୂତିରେ ଏଠି ହୁଏ, ପ୍ରସାଦ ସେବନ 100 200 ଲୋକର ବି ହୁଏ, ଆଉ ଏଠି ଚାଲିଛି ନୀତିକାନ୍ତି ଯାହା ହେବା କଥା ହେଇଛି। କିନ୍ତୁ ଏଠି ବଡ଼ ଦୁଃଖର କଥା, ରଥଯାତ୍ରା ଆମର ହେଇପାରୁନି, ସେଗୁଡ଼ା ଟିକେ ଦୁଃଖ ଲାଗୁଛି। ପ୍ରଶାସନ କେମିତି କ'ଣ ଏମିତିକାର ପ୍ରଶାସନ ନେଇ ଆମେ ଚାଲୁଛୁ, ଚେଷ୍ଟା କରୁଛୁ। ଆଉ ଭକ୍ତମାନଙ୍କର କିଛି ଅବଦାନ ଇଏ ହେଲେ, ପ୍ରଭୁ ଯଦି ଜଗନ୍ନାଥଙ୍କର କିଛି ଥାଏ କରୁଣା, ତାହେଲେ ରଥଯାତ୍ରା ହେବ ବୋଲି ଆମେ ଆଶା କରୁଛୁ। ରଥଯାତ୍ରା କ'ଣ ପାଇଁ ହେଇପାରୁନି? କିନ୍ତୁ ରଥଯାତ୍ରା ପ୍ରଖଣ୍ଡତା ପ୍ରଥମ କଥା ମାଉସୀ ମା ମନ୍ଦିର, ଆଉ କମ୍ୟୁନିକେସନ ରୋଡ଼ର ଅସୁବିଧା ନାହିଁ, ଯେହେତୁ ରଥଯାତ୍ରା ହେଇପାରୁନାହିଁ। ଟିକେ ଠାକୁରଙ୍କର ଆର୍ଥିକ ପରିସ୍ଥିତି ବି ସେତେ ନାହିଁ, ମାଗି ଯାଚିକିରି ଯାହା ହେଉଛି, ଇଏ ତ କେତେ ବାଟ ଗଲାଣି ବୁଝିପାରିଲେ। ଆଉ ରଥଯାତ୍ରା ଏଇ ଜାଗା ନାହିଁ କି ରଥ କରିଲେ ଯାଇପାରିବ ନାହିଁ, ଏ ହେଉଛି କଥା। ରଥ ଯଦି ବାଟ ଥାଆନ୍ତା କି ମାଉସୀ ମା ମନ୍ଦିର ଥାଆନ୍ତା, ତାହେଲେ ରଥଯାତ୍ରା ବି ହେଇପାରୁଥାନ୍ତା, ରଥଯାତ୍ରା ଏଥିପାଇଁ ହେଇପାରୁନି। ମୋ ସାଙ୍ଗେ ଜଣେ ଯୁବ ନନା ଅଛନ୍ତି, ପଚାରି ବୁଝିବା ସେ କ'ଣ କହିବେ ସ୍ନାନ ପୂର୍ଣ୍ଣିମା ଉତ୍ସବ ବିଷୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଚତୁର୍ଦ୍ଧାମୂର୍ତ୍ତି ଆଜି ତାଙ୍କ ନିଜ ମୁକ୍ତି ମଣ୍ଡପରୁ ଆସି ସ୍ନାନ ବେଦୀରେ ଆଜି ସ୍ନାନ କରନ୍ତି। ପୁରୀରେ ତ 108 କରା ସ୍ନାନ କରନ୍ତି, କିନ୍ତୁ ଆମେ ଏଠି ଯଥାସମ୍ଭବ ଯଥାରୀତିରେ ଆମ ରୀତିନୀତି ଅନୁସାରେ, ବୈଦିକ ରୀତିନୀତି ଅନୁସାରେ ଠାକୁରଙ୍କୁ ସ୍ନାନ କଲୁ। ଆଉ ଜନସଂଖ୍ୟା ବି ଯେମିତି ହେବା କଥା ହେଇଥିଲେ, ବହୁତ ଖୁସି ଲାଗିଲା। ତେଣୁ ରଥଯାତ୍ରା ଏଠି ହେଇପାରୁନି, ରଥ ରୋଡ଼ର ସୁବିଧା ନାହିଁ, ତେଣୁ ଯଦି ସେ ରୋଡ଼ର ସୁବିଧା ବି ହେଇଯାଆନ୍ତା, ଆମର ଏଠି ରଥଯାତ୍ରା ବି ବହୁତ ସୁରୁଖୁରୁରେ ହେଇପାରନ୍ତା। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିଲେ ଆମେ ଥିଲୁ ରାମଦାସପୁରର ଗ୍ରାମ ପଞ୍ଚାୟତର ଯେଉଁ ରାମେଶ୍ୱର ମନ୍ଦିର ଅଛି, ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ସ୍ନାନ ପୂର୍ଣ୍ଣିମା ବିଷୟରେ ଆମେ ନନାମାନଙ୍କଠାରୁ ଜାଣିବାକୁ ପାଉଥିଲୁ ଏଠି କିଭଳି ଭାବରେ ସ୍ନାନ ପୂର୍ଣ୍ଣିମାର ଆୟୋଜନ କରାଯାଉଥିଲା ଆପଣମାନଙ୍କୁ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ଏଇ ଯେଉଁ ସବୁ ରଥଯାତ୍ରା ନ ହେଇପାରିବାର କାରଣ ମଧ୍ୟ ଆମେ ଜାଣିବାକୁ ପାଇଥିଲୁ ଯେ ଯେହେତୁ କମ୍ୟୁନିକେସନ୍ ଅସୁବିଧା ଅଛି ସେଥିପାଇଁ ରଥଯାତ୍ରା ହେଇପାରୁନି। ବାରଙ୍ଗରୁ କ୍ୟାମେରା ପର୍ସନ୍ ଅରୁଣଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।